ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ସବୁଠୁ ବଡ଼ ନିଯୁକ୍ତି ରହିଛି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଥିଲେ ଏବଂ ସେମାନଙ୍କର ସବୁଠୁ ବଡ଼ ପ୍ରଶ୍ନ ଥିଲା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି କେବେ ଆସିବ। ବର୍ତ୍ତମାନ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ତରଫରୁ ଆପଣଙ୍କର 1749ଟି ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ନୋଟିଫିକେସନ୍ ରହିଛି, କ'ଣ ରହିଛି ଡେଡ଼ଲାଇନ୍, ସମସ୍ତ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଅଫିସିଆଲ ନୋଟିଫିକେସନ୍। ଏବଂ ପିଲାମାନେ ଗତକାଲି ଯେତେବେଳେ ନୋଟିଫିକେସନ୍ ଆସିଥିଲା, କିଛି ପିଲା ଭାବୁଥିଲେ ଏଇଟା ଫେକ୍ ନୋଟିଫିକେସନ୍, ତାହା ନୁହେଁ, ଏଇଟା ହେଉଛି ଆପଣଙ୍କର 100% ଟ୍ରୁ ନୋଟିଫିକେସନ୍, ଯେଉଁଟାକି ଆପଣ ସମାଜ ସମ୍ବାଦ ଏବଂ ଓଡ଼ିଶାର ସମସ୍ତ ଖବରକାଗଜରେ ମଧ୍ୟ ଆଜିର ନୋଟିଫିକେସନ୍ଟି ପଢ଼ିପାରିବେ। ଏବଂ ମୁଖ୍ୟ କଥା ଦେଖନ୍ତୁ, ଏଠାରେ ସବୁଠୁ ବେଶୀ ପୋଷ୍ଟ ଆପଣଙ୍କର 1749ଟି ସିଟ୍ର ରହିଛି ଆପଣଙ୍କ ନୋଟିଫିକେସନ୍, ଯେଉଁଥିରେ ଆପଣଙ୍କର ପ୍ରିନ୍ସିପାଲ ନିଯୁକ୍ତି କରାଯିବ। ଏହା ସହିତ ଟିଚିଂ ଆପଣଙ୍କର PGT ଏବଂ ଆପଣଙ୍କର TGT ଆପଣଙ୍କର ସମସ୍ତ ପଦବୀ ପାଇଁ ନୋଟିଫିକେସନ୍ ରହିଛି। ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ପଦବୀ ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଆପଣଙ୍କର ରହିଛି ନୋଟିଫିକେସନ୍। ଦେଖନ୍ତୁ ବହୁତ ବଡ଼ ଭ୍ୟାକାନ୍ସି, କାହିଁକି ନା ଆଦର୍ଶ ବିଦ୍ୟାଳୟରେ ଯେତେବେଳେ ଆସେ 500, 600, 700 ଏମିତି ପୋଷ୍ଟ ଆସିଥାଏ, କିନ୍ତୁ ଚଳିତ ଥର ଆପଣଙ୍କର 1749ଟି ସିଟ୍ ଆସିଛି। ଆପଣ ସେହି ଅନୁସାରେ ଆପଣଙ୍କର ପ୍ରିପାରେସନ୍ ଦମଦାର କରନ୍ତୁ। ଏବଂ ମୁଖ୍ୟ କଥା ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍, ଦେଖନ୍ତୁ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.avw.edu.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଏହି ୱେବସାଇଟ୍ରେ ଖୁବ୍ ଶୀଘ୍ର ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ଫୁଲଫିଲ୍ କରାଯିବ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ସିଲାବସ୍ ରହିଛି, ଆପଣଙ୍କର କିପରି ଆବେଦନ କରିବେ, ଏଭ୍ରିଥିଙ୍ଗ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ପ୍ରକାଶ ପାଇବ। ଯେତେବେଳେ ଆପଣଙ୍କର ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ ମଧ୍ୟ ଆମେ ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଏବଂ ଏହା ସହିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, କେବେଠୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଦେଖନ୍ତୁ ମନେ ରଖନ୍ତୁ, ମୁଁ ଯେମିତି କହିଲି www.avw.edu.in, ଏହି ୱେବସାଇଟ୍ରେ ଆପଣଙ୍କର 28 ଡିସେମ୍ବର 2021 ଆପଣଙ୍କର 28 ତାରିଖରୁ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପୁରା ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର ଆସିଯିବ ଏହି ସମୟରେ। କିନ୍ତୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ ନା, ଯେଉଁଟାକି January 6 ତାରିଖରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହିବ ଆପଣଙ୍କର February 5 ତାରିଖ, ଆପଣଙ୍କର ଗୋଟେ ମାସ ପାଖାପାଖି 30 ଡେଜ୍ ଆପଣଙ୍କର ସମୟ ରହିବ ଅନଲାଇନ୍ ଆବେଦନ ପାଇଁ। ଏହା ସହିତ ଯେଉଁମାନେ ଆପଣଙ୍କର ଯେଉଁ ପେମେଣ୍ଟସ୍ କରିବେ, ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ 7 ଫେବୃଆରୀ ପର୍ଯ୍ୟନ୍ତ, ସେମାନେ ଚାହିଁଲେ ପେମେଣ୍ଟସ୍ କରିକି ସେମାନେ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ଡିପୋଜିଟ୍ କରିପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଡିସେମ୍ବରରେ ଆଉ କେତେ ଦିନ ରହିଲା, ଆପଣଙ୍କର ପାଖାପାଖି 12 ଦିନ ରହିଲା। ଦେନ୍ ଆପଣଙ୍କର 1 ମନ୍ଥ ଆବେଦନ ସେଠି 30 ଡେଜ୍ ରହିଲା, ଦେନ୍ ଆପଣଙ୍କୁ 30 ଡେଜ୍ ମାତ୍ର ଆପଣଙ୍କୁ ପାଖାପାଖି 45 ଡେଜ୍ ଆପଣଙ୍କୁ 45 ଡେଜ୍ ଆପଣଙ୍କର ସମୟ ରହୁଛି ୱେଭିଏସ୍ ଏକ୍ସାମିନେସନ୍ ପାଇଁ। ଆପଣମାନେ ଆଜିଠୁ ନିଜର ସମସ୍ତ ଫୋର୍ସ ଦେଇ, ସମସ୍ତ ମୋଟିଭେସନ୍ ଦେଇ, ପୁରା ଇନ୍ସପାୟର୍ ହେଇ ଆରମ୍ଭ କରନ୍ତୁ ନିଜର ପ୍ରିପାରେସନ୍। ବହୁତ ବଡ଼ ସୁଯୋଗ, କାହିଁକିନା ଏଥିରେ ବହୁତ ସାରା ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର 1749ଟି ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି ବୋଲି ଆପଣ ୱେଭିଏସ୍ ହିଷ୍ଟ୍ରିରେ କହିପାରିବେ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।